କ୍ୟୁ 1, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କେଉଁଟି? ଏ ପଦ୍ମବିଭୂଷଣ, ବି ଭାରତ ରତ୍ନ, ସି ପଦ୍ମଭୂଷଣ, ଡି ପଦ୍ମଶ୍ରୀ। ସଠିକ୍ ଉତ୍ତର ବି ଭାରତ ରତ୍ନ। କ୍ୟୁ 2, ବେକିଂ ସୋଡାର ରାସାୟନିକ ନାମ କ'ଣ? A sodium chloride, B sodium bicarbonate, C calcium carbonate, D sodium hydroxide. ସଠିକ୍ ଉତ୍ତର ହେଉଛି ବି ସୋଡିୟମ୍ ବାଇକାର୍ବୋନେଟ୍। କ୍ୟୁ 3, କିଙ୍ଗ ଅଫ୍ କେମିକାଲ୍ସ, ରାସାୟନିକ ଦ୍ରବ୍ୟର ରଜା ଭାବରେ କାହାକୁ ଜଣାଯାଏ? A nitric acid, B hydrochloric acid, C sulphuric acid, D acetic acid. ସଠିକ୍ ଉତ୍ତର ସି ସଲଫ୍ୟୁରିକ୍ ଏସିଡ୍। କ୍ୟୁ 4, ଶକ୍ତି ଏନର୍ଜିର ଏସ୍ଆଇ ଏକକ କ'ଣ? A watt, B joule, C newton, D pascal. ସଠିକ୍ ଉତ୍ତର ବି ଜୁଲ୍। କ୍ୟୁ 5, ଲ୍ୟୁମିନସ୍ ଇଣ୍ଟେନ୍ସିଟି, ଆଲୋକ ତୀବ୍ରତାର ଏସ୍ଆଇ ଏକକ କ'ଣ? A lumen, B lux, C candela, D watt. ସଠିକ୍ ଉତ୍ତର ସି କ୍ୟାଣ୍ଡେଲା। କ୍ୟୁ 6, କେଉଁ ରକ୍ତବର୍ଗକୁ ସାର୍ବଜନୀନ ଗ୍ରହୀତା କୁହାଯାଏ? A O positive, B A positive, C A B positive, D B positive. ସଠିକ୍ ଉତ୍ତର C A B positive. Q 7, ଅନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? A Geneva, B Vienna, C New York, D The Hague. ସଠିକ୍ ଉତ୍ତର ଡି ଦି ହେଗ୍। କ୍ୟୁ 8, ଭାରତର ବର୍ତ୍ତମାନର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ କିଏ? ଏ ନୀତିନ ଗଡ଼କରୀ, ବି ମନୋହର ଲାଲ, ସି ସର୍ବାନନ୍ଦ ସୋନୋୱାଲ, ଡି ଜି କିଷାନ ରେଡ୍ଡି। ସଠିକ୍ ଉତ୍ତର ଏ ନୀତିନ ଗଡ଼କରୀ। କ୍ୟୁ 9, ନୈତିକ ବିକାଶ ତତ୍ତ୍ୱର ଜନକ କିଏ? ଏ ଜିନ୍ ପିଆଜେ, B Lawrence Kohlberg, C B F Skinner, D Lev Vygotsky. ସଠିକ୍ ଉତ୍ତର ବି ଲରେନ୍ସ କୋହଲବର୍ଗ। କ୍ୟୁ 10, କେଉଁ ଶ୍ରେଣୀଗୃହ ପରିଚାଳନା କୌଶଳ ବ୍ୟବହାରିକ ସମସ୍ୟାକୁ ରୋକିବାରେ ସବୁଠାରୁ ଶ୍ରେଷ୍ଠ? ଏ ସ୍ପଷ୍ଟ ଆଶା ଓ ନିୟମାବଳୀ ସ୍ଥାପନ କରିବା, ବି ବାରମ୍ବାର ଦଣ୍ଡ ଦେବା, ସି ନିୟମକୁ ଅଣଦେଖା କରିବା, ଡି ଲିଖିତ ଗୃହକାର୍ଯ୍ୟ ବୃଦ୍ଧି କରିବା। ସଠିକ୍ ଉତ୍ତର ଏ ସ୍ପଷ୍ଟ ଆଶା ଓ ନିୟମାବଳୀ ସ୍ଥାପନ କରିବା। କ୍ୟୁ 11, ଶ୍ରେଣୀଗୃହର ଭାଗଗ୍ରହଣକୁ ଶିକ୍ଷାର୍ଥୀର କେଉଁ ସମସ୍ୟା ସବୁଠାରୁ ଅଧିକ ପ୍ରଭାବିତ କରିଥାଏ? ଏ କମ୍ ଆତ୍ମବିଶ୍ୱାସ, ବି ଭଲ ଉପସ୍ଥିତି, ସି ସକାରାତ୍ମକ ସାଥୀ ସମ୍ପର୍କ, ଡି ପ୍ରଭାବଶାଳୀ ଯୋଗାଯୋଗ କୌଶଳ। ସଠିକ୍ ଉତ୍ତର ଏ କମ୍ ଆତ୍ମବିଶ୍ୱାସ। କ୍ୟୁ 12, ବାଲ୍ୟକାଳରେ ଶିଶୁର ସାମାଜିକୀକରଣର ପ୍ରାଥମିକ ସଂସ୍ଥା କେଉଁଟି? ଏ ସ୍କୁଲ, ବି ପରିବାର, ସି ଗଣମାଧ୍ୟମ, ଡି ସରକାର। ସଠିକ୍ ଉତ୍ତର ବି ପରିବାର। କ୍ୟୁ 13, ଅନ୍ତର୍ଦୃଷ୍ଟି ଶିକ୍ଷାଦାନ ତତ୍ତ୍ୱ, ଇନସାଇଟ୍ ଲର୍ଣ୍ଣିଂ ଥିଓରି, କିଏ ପ୍ରତିପାଦନ କରିଥିଲେ? A Thorndike, B Pavlov, C Kohler, D Skinner. ସଠିକ୍ ଉତ୍ତର ସି କୋହଲର। କ୍ୟୁ 14, ଶିକ୍ଷା ଅଧିକାର ଆଇନ, ଆର୍ଟିଇ ଆକ୍ଟ, ଭାରତରେ କେବେ ଲାଗୁ ହୋଇଥିଲା? ଏ 2009, ବି 2010, ସି 2012, ଡି 2005। ସଠିକ୍ ଉତ୍ତର ବି 2010। କ୍ୟୁ 15, ଗୋଟିଏ ଶିଶୁର ବୁଦ୍ଧିମତ୍ତା, ଆଇକ୍ୟୁ ନିର୍ଣ୍ଣୟ କରିବାର ସୂତ୍ର କ'ଣ? A M A by C A into 100, B C A by M A into 100, C M A into C A, D M A plus C A. ଏହାର ସଠିକ୍ ଉତ୍ତର M A by C A into 100। Q 16, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ଶିକ୍ଷକଙ୍କ ପ୍ରାଧାନ୍ୟ, ବି ପାଠ୍ୟପୁସ୍ତକ ସମାପ୍ତ କରିବା, ସି ଶିଶୁର ସର୍ବାଙ୍ଗୀନ ବିକାଶ, ଡି କେବଳ ପରୀକ୍ଷାରେ ନମ୍ବର ରଖିବା। ସଠିକ୍ ଉତ୍ତର ସି ଶିଶୁର ସର୍ବାଙ୍ଗୀନ ବିକାଶ। କ୍ୟୁ 17, ସମାବେଶୀ ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନର ଅର୍ଥ କ'ଣ? ଏ କେବଳ ଭିନ୍ନକ୍ଷମ ଶିଶୁଙ୍କୁ ପଢ଼ାଇବା, ବି ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷା ଦେବା, ସି ଧନୀ ଶିଶୁଙ୍କୁ ସ୍ୱତନ୍ତ୍ର ଶିକ୍ଷା, ଡି କେବଳ ମେଧାବୀ ଶିଶୁଙ୍କୁ ପଢ଼ାଇବା। ସଠିକ୍ ଉତ୍ତର ବି ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷା ଦେବା। କ୍ୟୁ 18, ନିରନ୍ତର ଓ ବ୍ୟାପକ ମୂଲ୍ୟାୟନ, ସିସିଇର ମୁଖ୍ୟ ଲକ୍ଷ୍ୟ କ'ଣ? ଏ କେବଳ ପରୀକ୍ଷା ନେବା, ବି ଶିକ୍ଷାର୍ଥୀର ପ୍ରଗତିର ନିୟମିତ ଆକଳନ, ସି ଶିଶୁକୁ ଦଣ୍ଡ ଦେବା, ଡି ଶ୍ରେଣୀରେ ରାଙ୍କ ଦେବା। ସଠିକ୍ ଉତ୍ତର ବି, ଶିକ୍ଷାର୍ଥୀର ପ୍ରଗତିର ନିୟମିତ ଆକଳନ। କ୍ୟୁ 19। ଜିନ୍ ପିଆଜେଙ୍କ ଅନୁସାରେ ଶିଶୁ କେଉଁ ପର୍ଯ୍ୟାୟରେ ମୂର୍ତ୍ତ ଚିନ୍ତନ, କଂକ୍ରିଟ୍ ଥିଙ୍କିଂ କରେ? ଏ ସମ୍ବେଦୀ ପ୍ରେରକ, ବି ପ୍ରାକ୍ ସଂକ୍ରିୟାତ୍ମକ, ସି ମୂର୍ତ୍ତ ସଂକ୍ରିୟାତ୍ମକ, ଡି ଆନୁପଚାରିକ। ସଠିକ୍ ଉତ୍ତର ସି, ମୂର୍ତ୍ତ ସଂକ୍ରିୟାତ୍ମକ। କ୍ୟୁ 20। ମାତୃଭାଷା ଶିକ୍ଷାଦାନର ସବୁଠାରୁ ବଡ଼ ଲାଭ କ'ଣ? ଏ ସହଜରେ ବୁଝିବା, ବି ସୁନ୍ଦର ଲେଖିବା, ସି କମ୍ ସମୟ ଲାଗିବା, ଡି ଶବ୍ଦକୋଷ ବୃଦ୍ଧି। ସଠିକ୍ ଉତ୍ତର ଏ, ସହଜରେ ବୁଝିବା। କ୍ୟୁ 21। ଶ୍ରେଣୀଗୃହରେ ଶିକ୍ଷକଙ୍କ ଭୂମିକା କ'ଣ ହେବା ଉଚିତ? ଏ ଶାସକ, ବି ସୁବିଧାଦାତା, ଫାସିଲିଟେଟର, ସି କେବଳ ବକ୍ତା, ଡି ନିରୀକ୍ଷକ। ସଠିକ୍ ଉତ୍ତର ବି, ସୁବିଧାଦାତା, ଫ୍ୟାସିଲିଟେଟର। କ୍ୟୁ 22। ଉଦ୍ଭିଦରେ ଜଳ ପରିବହନ କାହାଦ୍ୱାରା ହୋଇଥାଏ? ଏ ଫ୍ଲୋଏମ୍, ବି ଜାଇଲେମ୍, ସି ପତ୍ର, ଡି ଷ୍ଟୋମାଟା। ସଠିକ୍ ଉତ୍ତର ବି, ଜାଇଲେମ୍। କ୍ୟୁ 23। ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି, ଗ୍ଲାଣ୍ଡ କେଉଁଟି? ଏ ଅଗ୍ନ୍ୟାଶୟ, ବି ଯକୃତ, ଲିଭର, ସି ଥାଇରଏଡ୍, ଡି ପିଟୁଇଟାରୀ। ସଠିକ୍ ଉତ୍ତର ବି, ଯକୃତ, ଲିଭର। କ୍ୟୁ 24। ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? A vitamin A, B vitamin C, C vitamin K, D ହେଉଛି ଭିଟାମିନ୍ ଡି। ସଠିକ୍ ଉତ୍ତର ସି, ଭିଟାମିନ୍ କେ। କ୍ୟୁ 25। ବ୍ରାସ୍, ପିତ୍ତଳ କେଉଁ ଦୁଇଟି ଧାତୁର ମିଶ୍ରଣ? ଏ ତମ୍ବା ଓ ଦସ୍ତା, କପର ଜିଙ୍କ, ବି ତମ୍ବା ଓ ଟିନ୍, ସି ଲୁହା ଓ ତମ୍ବା, ଡି ଦସ୍ତା ଓ ଟିନ୍। ସଠିକ୍ ଉତ୍ତର ଏ, ତମ୍ବା ଓ ଦସ୍ତା, କପର ଜିଙ୍କ। କ୍ୟୁ 26। ସୂର୍ଯ୍ୟଙ୍କ ଶକ୍ତିର ମୁଖ୍ୟ ଉତ୍ସ କ'ଣ? A nuclear fission, B nuclear fusion, C ରାସାୟନିକ ପ୍ରତିକ୍ରିୟା, ଡି ଦହନ। ସଠିକ୍ ଉତ୍ତର ବି, ନ୍ୟୁକ୍ଲିୟର ଫ୍ୟୁଜନ୍। କ୍ୟୁ 27। ମାନବ ଚକ୍ଷୁର କେଉଁ ଭାଗରେ ପ୍ରତିବିମ୍ବ, ଇମେଜ୍ ଗଠିତ ହୁଏ? A cornea, B iris, C retina, D lens. ସଠିକ୍ ଉତ୍ତର ସି, ରେଟିନା। କ୍ୟୁ 28। ପୃଥିବୀର ମାଧ୍ୟାକର୍ଷଣ ତ୍ୱରଣ ଜିର ମୂଲ୍ୟ କେତେ? ଏ 9.8 meters per second square, B 8.9 meters per second square, C 10.8 meters per second square, D 6.67 meters per second square. ସଠିକ୍ ଉତ୍ତର ଏ, ନଅ କ୍ୟୁ ଦଶମିକ ଆଠ ମିଟର୍ସ ପର 29। ସେକେଣ୍ଡ ସ୍କୋୟାର। ଅମ୍ଳ ବର୍ଷା, ଏସିଡ୍ ରେନ୍ ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ? A SO2 O NO2, B CO2 O O2, C CH4, D NO2. ସଠିକ୍ ଉତ୍ତର ଏ। କ୍ୟୁ 30। କେଉଁ ଉତ୍ତାପରେ ଜଳର ସାନ୍ଦ୍ରତା, ଡେନ୍ସିଟି ସର୍ବାଧିକ ହୋଇଥାଏ? ଏ 0 ଡିଗ୍ରୀ ସେଲସିୟସ୍, ବି 100 ଡିଗ୍ରୀ ସେଲସିୟସ୍, ସି 4 ଡିଗ୍ରୀ ସେଲସିୟସ୍, ଡି -4 ଡିଗ୍ରୀ ସେଲସିୟସ୍। ସଠିକ୍ ଉତ୍ତର ସି, 4 ଡିଗ୍ରୀ ସେଲସିୟସ୍। କ୍ୟୁ 31। ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରାଯାଏ? ଏ କାର୍ବନ ଡାଇଅକ୍ସାଇଡ୍, ବି ଅମ୍ଳଜାନ, oxygen, C nitrogen, D hydrogen. ସଠିକ୍ ଉତ୍ତର ବି, ଅମ୍ଳଜାନ, ଅକ୍ସିଜେନ୍। କ୍ୟୁ 32। ଭାରତୀୟ ସମ୍ବିଧାନର ଜନକ ଭାବରେ କାହାକୁ ଜଣାଯାଏ? ଏ ମହାତ୍ମା ଗାନ୍ଧୀ, ବି ଆମ୍ବେଦକର, ସି ଜବାହରଲାଲ ନେହେରୁ, ଡି ସର୍ଦ୍ଦାର ପଟେଲ। ସଠିକ୍ ଉତ୍ତର ଆମ୍ବେଦକର। କ୍ୟୁ 33। ବ୍ରାହ୍ମ ସମାଜର ସଂସ୍ଥାପକ କିଏ ଥିଲେ? ଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ବି ରାଜା ରାମମୋହନ ରାୟ, ସି ସ୍ୱାମୀ ବିବେକାନନ୍ଦ, ଡି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ସଠିକ୍ ଉତ୍ତର ବି, ରାଜା ରାମମୋହନ ରାୟ। କ୍ୟୁ 34। ଭାରତର ସବୁଠାରୁ ଦୀର୍ଘତମ ନଦୀ କେଉଁଟି? ଏ ଗୋଦାବରୀ, ବି ଗଙ୍ଗା, ସି ମହାନଦୀ, ଡି ବ୍ରହ୍ମପୁତ୍ର। ସଠିକ୍ ଉତ୍ତର ବି, ଗଙ୍ଗା। କ୍ୟୁ 35। ଓଡ଼ିଶାର କେଉଁ ସହରକୁ ରେଶମ ସହର, ସିଲ୍କ ସିଟି କୁହାଯାଏ? ଏ ସମ୍ବଲପୁର, ବି କଟକ, ସି ବ୍ରହ୍ମପୁର, ଡି ଭୁବନେଶ୍ୱର। ସଠିକ୍ ଉତ୍ତର ସି, ବ୍ରହ୍ମପୁର। କ୍ୟୁ 36। କେଉଁ ପ୍ରକାର ମୃତ୍ତିକା କପା ଚାଷ ପାଇଁ ସବୁଠାରୁ ଉପଯୁକ୍ତ? ଏ ପଟୁ ମୃତ୍ତିକା, ବି କୃଷ୍ଣ ମୃତ୍ତିକା, ବ୍ଲାକ୍ ସଏଲ୍, ସି ଲାଲ ମୃତ୍ତିକା, ଡି ଲୋହିତ ମୃତ୍ତିକା। ସଠିକ୍ ଉତ୍ତର ବି, କୃଷ୍ଣ ମୃତ୍ତିକା, ବ୍ଲାକ୍ ସଏଲ୍। କ୍ୟୁ 37। ଭାରତୀୟ ସଂସଦର ଉଚ୍ଚ ସଦନର ନାମ କ'ଣ? ଏ ଲୋକସଭା, ବି ରାଜ୍ୟସଭା, ସି ବିଧାନସଭା, ଡି ସୁପ୍ରିମକୋର୍ଟ। ସଠିକ୍ ଉତ୍ତର ବି, ରାଜ୍ୟସଭା। କ୍ୟୁ 38। ଓଡ଼ିଶାରେ ଉତ୍କଳ ସମ୍ମିଳନୀର ଗଠନ କିଏ କରିଥିଲେ? ଏ ଗୋପବନ୍ଧୁ ଦାସ, ବି ମଧୁସୂଦନ ଦାସ, ସି ଫକୀରମୋହନ ସେନାପତି, ଡି କୃଷ୍ଣଚନ୍ଦ୍ର ଗଜପତି। ସଠିକ୍ ଉତ୍ତର ବି ମଧୁସୂଦନ ଦାସ। କ୍ୟୁ 39। ସିପାହୀ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? ଏ 1857, ବି 1947, ସି 1920, ଡି 1942। ସଠିକ୍ ଉତ୍ତର ଏ 1857। କ୍ୟୁ 40। ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? ଏ ଅମ୍ଳଜାନ, ବି nitrogen, C carbon dioxide, D argon. ସଠିକ୍ ଉତ୍ତର ହେଉଛି ବି ନାଇଟ୍ରୋଜେନ୍। କ୍ୟୁ 41। ଭାରତର ବର୍ତ୍ତମାନର ରାଷ୍ଟ୍ରପତି କିଏ? ଏ ଦ୍ରୌପଦୀ ମୁର୍ମୁ, ବି ନରେନ୍ଦ୍ର ମୋଦି, ସି ଜଗଦୀପ ଧନଖଡ଼, ଡି ରାଜନାଥ ସିଂ। ସଠିକ୍ ଉତ୍ତର ଏ ଦ୍ରୌପଦୀ ମୁର୍ମୁ। କ୍ୟୁ 42। ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ଏ ମଧୁସୂଦନ ଦାସ, ବି ଉତ୍କଳମଣି ଗୋପବନ୍ଧୁ ଦାସ, ସି ରାଧାନାଥ ରାୟ, ଡି ଗଙ୍ଗାଧର ମେହେର। ସଠିକ୍ ଉତ୍ତର ବି ଉତ୍କଳମଣି ଗୋପବନ୍ଧୁ ଦାସ। କ୍ୟୁ 43। ଛମାଣ ଆଠ ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଏ ଗୋପୀନାଥ ମହାନ୍ତି, ବି ଫକୀରମୋହନ ସେନାପତି, ସି କାନ୍ଦୁରୀ ଚରଣ, ଡି ମନୋଜ ଦାସ। ସଠିକ୍ ଉତ୍ତର ବି ଫକୀରମୋହନ ସେନାପତି। କ୍ୟୁ 44। ଅନୁରାଗ ଶବ୍ଦର ବିପରୀତ ଶବ୍ଦ କ'ଣ? ଏ ପ୍ରେମ, ବି ବିରାଗ, ସି ରାଗ, ଡି ସୁରାଗ। ସଠିକ୍ ଉତ୍ତର ବି ବିରାଗ। କ୍ୟୁ 45। ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣର ସଂଖ୍ୟା କେତେ? ଏ 11, ବି 12, ସି 38, ଡି 50। ସଠିକ୍ ଉତ୍ତର ଏ 11। କ୍ୟୁ 46। ନଦୀ ଶବ୍ଦର ସମାର୍ଥବୋଧକ ଶବ୍ଦ କେଉଁଟି? ଏ ସରିତ, ବି ଗିରି, ସି ଅମ୍ବୁଦ, ଡି ଭାନୁ। ସଠିକ୍ ଉତ୍ତର ଏ ସରିତ। କ୍ୟୁ 47। ଜଳର ଶୁଦ୍ଧ ରୂପ କେଉଁଟି? ଏ ନୀର, ବି ନୀର, ସି ନିଡ୍, ଡି ନୀଡ଼। ସଠିକ୍ ଉତ୍ତର ଏ ନୀର। କ୍ୟୁ 48। ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଏ ସୁନ୍ଦର ଫୁଲ, ବି ବୃଥା ଆଶା, ସି ଆକାଶର ତାରା, ଡି କଠିନ ପରିଶ୍ରମ। ସଠିକ୍ ଉତ୍ତର ବି ବୃଥା ଆଶା। କ୍ୟୁ 49। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର କେଉଁଟି? ଏ ଜିରୋ, ବି ଏକ, ସି ଦୁଇ, ଡି ତିନି। ସଠିକ୍ ଉତ୍ତର ସି ଦୁଇ। କ୍ୟୁ 50। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲେ ତାହାର କ୍ଷେତ୍ରଫଳର ସୂତ୍ର କ'ଣ? A two pi r, B two pi r square, C pi r, D two pi r square. ସଠିକ୍ ଉତ୍ତର B pi r square. Question 51। 1ରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ହାରାହାରି ବା ଏଭରେଜ୍ କେତେ? ଏ 5, ବି 5.5, ସି 6, ଡି 4.5। ସଠିକ୍ ଉତ୍ତର ବି 5.5। କୋଶ୍ଚିନ୍ 52। ଯଦି 15 ପରସେଣ୍ଟର ମୂଲ୍ୟ 45 ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି କେତେ? ଏ 200, ବି 300, ସି 400, ଡି 150। ସଠିକ୍ ଉତ୍ତର ବି 300। କୋଶ୍ଚିନ୍ 53। ଏକ ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ ଡିଗ୍ରୀ? ଏ 90 ଡିଗ୍ରୀ, ବି 180 ଡିଗ୍ରୀ, ସି 360 ଡିଗ୍ରୀ, ଡି 270 ଡିଗ୍ରୀ। ସଠିକ୍ ଉତ୍ତର ବି 180 ଡିଗ୍ରୀ। କୋଶ୍ଚିନ୍ ନମ୍ବର 54। ଯଦି ପାଞ୍ଚ ଜଣ ଲୋକ ଗୋଟିଏ କାମକୁ 10 ଦିନରେ କରନ୍ତି, ତେବେ 10 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ଏ 5 ଦିନ, ବି 2 ଦିନ, ସି 10 ଦିନ, ଡି 20 ଦିନ। ସଠିକ୍ ଉତ୍ତର ଏ 5 ଦିନ। କ୍ୟୁ 55। ଶ୍ରେଣୀ ପୂରଣ କରନ୍ତୁ: 2, 4, 8, 16। ଏ 20, ବି 24, ସି 32, ଡି 64। ସଠିକ୍ ଉତ୍ତର C 32। Question 56. What is the antonym of the word ancient? A old, B modern, C historic, D past. Answer B modern. Question 57. Which skill in Known as a receptive skill in language learning? A. Speaking, B. Writing, C. Listening, D. Expressing. Answer C. Listening. Question 58. Choose the correct spelling. A. Receive, B. Receive, C. Receive, D. Receive. Answer B. Receive. Question 59. She goes to school dash bus. Fill in the blank. A. In, B. On, C. By, D. With. Answer C. By. Question 60. What is the plural form of child? A. Childs, B. Children, C. Childrens, D. Childes. Answer B. Children. Question 61. He is dash honest man. Use correct article. A. A, B. An, C. The, D. No article. Answer B. An.